ଆସନ୍ତୁ ଆମେ ଜାଣିବା ତେଜପତ୍ର ବିଷୟରେ। ତେଜପତ୍ର ବାୟୁ ଓ କଫ ରୋଗରୁ ମୁକ୍ତି ଦେଇଥାଏ। ଅନ୍ତରେ ହୋଇଥିବା କ୍ଷତକୁ ପ୍ରଶମିତ କରେ। ହୃଦଘାତ, ଅର୍ଶ ଓ ପାନସ୍ ରୋଗ ପାଇଁ ତେଜପତ୍ର ମହୌଷଧି ଅଟେ। ଯେଉଁମାନଙ୍କର ପରିବାରରେ ଏ ରୋଗ ଅଛି ସେମାନେ ନିୟମିତ ରୂପେ ତରକାରୀରେ ତେଜପତ୍ର ବ୍ୟବହାର କରିବା ଉଚିତ। ମଧୁମେହ ରୋଗ 1 ଚାମଚ ଲେଖାଏଁ ତେଜପତ୍ର ଚୂର୍ଣ୍ଣ ଦିନକୁ 3 ପାନେ ଖାଇଲେ 3 ସପ୍ତାହ ମଧ୍ୟରେ ମଧୁମେହ ରୋଗର ପୂର୍ଣ୍ଣଚ୍ଛେଦ ପଡ଼େ।